ବାଜ୍ୟ ଉତ୍ସବ ପାସ୍ ହେଇଗଲାଣି ଆଉ ଡାଲି ଖଟା ପାମ୍ପଡ଼ ସବୁ ହେଇଯାଇଛି ଖଟା ବାବୁ ବର୍ତ୍ତମାନ ମିକ୍ସଚର ତରକାରୀ କରୁଛନ୍ତି ହଁ ବର୍ତ୍ତମାନ ଆମର ସମସ୍ତଙ୍କର ସବୁ ଜିନିଷପତ୍ର ସବୁ ରେଡ଼ି ହେଲାଣି ଅଲରେଡ଼ି ବର୍ତ୍ତମାନ ପାସ୍ ବି ରେଡ଼ି ହେଇଗଲାଣି ଆଉ ଏସବୁ ଆଇଟମ୍ ବସିଛି ମିକ୍ସଚର ତରକାରୀ ବର୍ତ୍ତମାନ ରେଡ଼ି ହେଲାଣି ଏଇ ହେଉଛନ୍ତି ଆମର ରୋଷିଆ ଭାଇ ପୁରା ବର୍ତ୍ତମାନ ବହୁତ ପୁରା ବ୍ୟସ୍ତ ଅଛନ୍ତି ଆଉ ଯାହା ବି ହଉ ବର୍ତ୍ତମାନ ଏଇସବୁ ଆଇଟମ୍ ସବୁ ତିଆରି କଲେଣି ଏଇ ଭାଇମାନେ ସବୁ ସମସ୍ତଙ୍କ ସହଯୋଗରେ ମାଆଙ୍କ ଉତ୍ସବଟା ଏକଦମ ମସ୍ତ ହିସାବରେ ହେଉଛି ସମସ୍ତଙ୍କ ସହଯୋଗ এইମାନେ ସବୁ ଅଛନ୍ତି ଏଇ ଭାଇମାନେ ଆମର ସବୁ ଏଇ କାହ୍ନା ଭାଇ ଏଇ ଜିପିନ ଭାଇ ଏଇ ଭାଇଙ୍କର ମୋର ୟୁଟ୍ୟୁବ ଆଉ ବିଶେଷ କରି ଏ ଟୁନୁ ଭାଇ ଆମର ଆଇଟମ୍ ସବୁ ଆମର ରେଡ଼ି ହେଲାଣି ବର୍ତ୍ତମାନ ଆମର ଗୋଟେ ସୁଦ୍ଧା ସମସ୍ତଙ୍କୁ ଖାଇବା ପିଇବା ପ୍ରସ୍ତୁତ